ଆଜି ଆମେ ଏମିତି ଗୋଟେ ରହସ୍ୟ ବିଷୟରେ କଥା ହେବା ଯାହା ପୁରୀ ଜଗନ୍ନାଥ ମନ୍ଦିର ଭିତରେ ହଜାର ହଜାର ବର୍ଷ ଧରି ଲୁଚି ରହିଅଛି। ଏହା ଏକ ଏପରି କାହାଣୀ ଯେଉଁଠି ବିଶ୍ୱାସ, ଇତିହାସ ଆଉ ଏପରିକି ବିଜ୍ଞାନ ବି ଏକାଠି ହୋଇଯାଏ। ତେବେ ଚାଲନ୍ତୁ ଏହି ଗଭୀର ରହସ୍ୟ ଭିତରକୁ ଯିବା। ଟିକେ କଳ୍ପନା କରନ୍ତୁ ତ, ରାତି 12ଟା ଆଉ ପୁରା ପୁରୀ ସହରରେ କରେଣ୍ଟ ନାହିଁ, ସମ୍ପୂର୍ଣ୍ଣ ଅନ୍ଧାର। ଆଉ ଜାଣିଛନ୍ତି, ଏଇଟା କିଛି ସାଧାରଣ ପାୱାର କଟ୍ ନଥିଲା। ପୁରା ସହରର ଲାଇନ୍ ଜାଣିଶୁଣି କାଟି ଦିଆଯାଇଥିଲା। କିନ୍ତୁ କାହିଁକି? କାରଣ ଥିଲା ଗୋଟେ ବହୁତ ହି ଗୁପ୍ତ ଆଉ ପ୍ରାଚୀନ ରୀତିନୀତି ଯାହା ମନ୍ଦିର ଭିତରେ ଚାଲିଥିଲା। ଆଉ ଏସବୁ କରାଯାଉଥିଲା ଗୋଟିଏ 5000 ବର୍ଷ ପୁରୁଣା ରହସ୍ୟକୁ ସୁରକ୍ଷିତ ରଖିବା ପାଇଁ। ତେବେ ସେହି ରାତିରେ ପ୍ରକୃତରେ କ'ଣ ହେଉଥିଲା? ଆସନ୍ତୁ ସେହି ମଧ୍ୟରାତ୍ରିର ଗୁପ୍ତ ଅନୁଷ୍ଠାନ ବିଷୟରେ ଆହୁରି ଭଲ ଭାବରେ ଜାଣିବା। ଦେଖନ୍ତୁ, ଏହି ସବୁ ରହସ୍ୟର କେନ୍ଦ୍ରରେ ଅଛି ବ୍ରହ୍ମ ପଦାର୍ଥ। ଏହା କେବଳ ଗୋଟେ ସାଧାରଣ ଜିନିଷ ନୁହେଁ। ବିଶ୍ୱାସ କରାଯାଏ ଯେ ଏହା ହେଉଛି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନ୍ତ, ସ୍ପନ୍ଦନ କରୁଥିବା ହୃଦୟ। ଆଉ ପ୍ରତି 12 ବର୍ଷରେ ଥରେ ଯେତେବେଳେ ନବକଳେବର ହୁଏ, ଏହାକୁ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ ସ୍ଥାନାନ୍ତର କରାଯାଏ। ଆଉ ଏହି ସ୍ଥାନାନ୍ତର ପ୍ରକ୍ରିୟା, ବାପ୍ରେ, ଏହା ଏତେ ଗୋପନୀୟ ଯେ ସେଥିପାଇଁ ପୁରା ସହରର ଲାଇନ୍ କାଟି ଦିଆଯାଏ। ମନ୍ଦିରକୁ କମାଣ୍ଡୋମାନେ ଚାରିପଟୁ ଘେରି ରହିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ମୁଖ୍ୟ ପୂଜକ ଏହି କାମ କରନ୍ତି ତାଙ୍କ ଆଖିରେ ପଟି ବନ୍ଧା ଯାଇଥାଏ ଆଉ ହାତରେ ବି ମୋଟା କପଡ଼ା ଗୋଡ଼ା ହୋଇଥାଏ, ଯେମିତିକି ସେ ସେହି ପଦାର୍ଥକୁ ନା ଦେଖିପାରିବେ ନା ସିଧାସଳଖ ଅନୁଭବ କରିପାରିବେ। ଜଣେ ପୂଜକ ଯିଏ ଏହି କାର୍ଯ୍ୟ କରିଥିଲେ, ସେ ନିଜ ଅନୁଭୂତି ବିଷୟରେ କହିଥିଲେ, ମୋତେ ଲାଗିଲା ଯେମିତି ମୋ ହାତରେ କିଛି ଜୀବନ୍ତ ଜିନିଷ ଅଛି, ଗୋଟେ ଛୋଟ ଠେକୁଆ ପରି ଡିଆଁଡେଇଁ କରୁଛି। କଳ୍ପନା କରନ୍ତୁ ତ କେତେ ଅଦ୍ଭୁତ ଆଉ ଶକ୍ତିଶାଳୀ ଅନୁଭବ ଥିବ ସେଇଟା। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ରହସ୍ୟମୟ ଜୀବନ୍ତ ଜିନିଷଟି ଆସିଲା କେଉଁଠୁ? ଏହାକୁ ଜାଣିବା ପାଇଁ ଆମକୁ ହଜାର ହଜାର ବର୍ଷ ପଛକୁ ଯିବାକୁ ପଡ଼ିବ। ଏ କାହାଣୀର ଆରମ୍ଭ ହୁଏ ଆଜିଠୁ ପାଖାପାଖି 5000 ବର୍ଷ ପୂର୍ବରୁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜ ମାନବ ଲୀଳା ସାରି ଧରାଧାମ ତ୍ୟାଗ କରିଥିଲେ। କୁହାଯାଏ ଯେ ଯେତେବେଳେ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କରାଗଲା, ତାଙ୍କର ପୁରା ଶରୀର ପଞ୍ଚଭୂତରେ ମିଶିଗଲା, କିନ୍ତୁ ତାଙ୍କ ହୃଦୟ ତାହା ଜଡ଼ିଲାନି। ସେମିତି ଜୀବନ୍ତ ଆଉ ସ୍ପନ୍ଦନ କରୁଥିବା ଅବସ୍ଥାରେ ଥିଲା। ଅର୍ଜୁନ ସେହି ଦିବ୍ୟ ହୃଦୟକୁ ଗୋଟେ କାଠଗଣ୍ଡି ଭିତରେ ରଖି ନଦୀରେ ଭସାଇ ଦେଲେ। ବହୁତ ବର୍ଷ ପରେ ସେହି କାଠଗଣ୍ଡିଟି ଓଡ଼ିଶାରେ ବିଶ୍ୱବସୁ ନାମକ ଜଣେ ଶବର ରାଜା ପାଇଲେ, ଆଉ ସେ ତାକୁ ନୀଳମାଧବ ରୂପେ ଗୁପ୍ତରେ ପୂଜା କରୁଥିଲେ। ଏବେ କାହାଣୀରେ ଆସୁଛନ୍ତି ମାଲୱାର ରାଜା ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କୁ ଦାୟିତ୍ୱ ମିଳିଥିଲା ଏହି ପବିତ୍ର ବସ୍ତୁକୁ ଖୋଜିବା ପାଇଁ ଆଉ ତା ପାଇଁ ଏକ ଭବ୍ୟ ମନ୍ଦିର ତିଆରି କରିବା ପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ। ଦିନେ ତାଙ୍କୁ ସ୍ୱପ୍ନରେ ଆଦେଶ ହେଲା ଯେ ସେ ଯାଇ ନୀଳମାଧବଙ୍କୁ ଖୋଜି ବାହାର କରନ୍ତୁ ଆଉ ତାଙ୍କ ପାଇଁ ଏକ ବିଶାଳ ମନ୍ଦିର ତିଆରି କରନ୍ତୁ। ବାସ୍ ସେଇଠୁ ଆରମ୍ଭ ହେଲା ଏକ ବଡ଼ ଖୋଜ। ତେବେ ରାଜା ନିଜର ଚତୁର ପୁରୋହିତ ବିଦ୍ୟାପତିଙ୍କୁ ଏହି କାମରେ ଲଗେଇଲେ। ବିଦ୍ୟାପତି ବହୁତ ଚାଲାକିରେ ବିଶ୍ୱାବସଙ୍କ ଝିଅ ଲଳିତାଙ୍କୁ ବାହା ହେଲେ ଆଉ ଶେଷରେ ନୀଳମାଧବଙ୍କ ଦର୍ଶନ କରିବାରେ ସଫଳ ହେଲେ। ହେଲେ ଯେତେବେଳେ ସେ ରାଜାଙ୍କୁ ଡାକି ଆଣିଲେ, ସେତେବେଳକୁ ନୀଳମାଧବ ସେଠାରୁ ଗାୟବ ହୋଇଯାଇଥିଲେ। ତେବେ ନୀଳମାଧବ ଗାୟବ ହେବା ପରେ କ'ଣ ହେଲା ଜାଣିଛନ୍ତି? ଏହି ଘଟଣା ହିଁ ଆମ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଏହି ଅଦ୍ଭୁତ ଅସମ୍ପୂର୍ଣ୍ଣ ରୂପ ପଛର କାରଣ। ରାଜା ତ ପୁରା ଦୁଃଖରେ ଭାଙ୍ଗି ପଡ଼ିଲେ। ସେତିକିବେଳେ ଏକ ଦୈବବାଣୀ ହେଲା। ତାଙ୍କୁ କୁହାଗଲା ଯେ ସମୁଦ୍ର କୂଳରେ ଏକ ବିଶେଷ ନିମ୍ବ କାଠ ବା ଦାରୁ ଭାସି ଆସିବ, ଆଉ ସେଇଥିରୁ ହିଁ ଦେବତାଙ୍କର ନୂଆ ବିଗ୍ରହ ତିଆରି ହେବ। ଏହାପରେ ଦେଖନ୍ତୁ କ'ଣ ହେଲା। ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା ଜଣେ ବୁଢ଼ା ବଢ଼େଇର ବେଶରେ ଆସିଲେ। ସେ କହିଲେ, ମୁଁ ମୂର୍ତ୍ତି ତିଆରି କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ 21 ଦିନ ପାଇଁ ଗୋଟେ ବନ୍ଦ କୋଠରୀ ଭିତରେ କାମ କରିବି, ଆଉ ସେହି ସମୟ ଭିତରେ କେହି ବି ସେ କବାଟ ଖୋଲିବେ ନାହିଁ। କିନ୍ତୁ ହେଲା କ'ଣ? 15 ଦିନ ପରେ କୋଠରୀ ଭିତରୁ କୌଣସି ଆୱାଜ ଆସିଲାନି। ରାଣୀ ଗୁଣ୍ଡିଚା ଡରିଗଲେ ଆଉ ରାଜାଙ୍କୁ କବାଟ ଖୋଲିବା ପାଇଁ ବାଧ୍ୟ କଲେ। ଯେମିତି ହିଁ କବାଟ ଖୋଲିଲା, ସେ ବୁଢ଼ା କାରିଗର ସେଠୁ ଗାୟବ ହୋଇଯାଇଥିଲେ, ଆଉ ପଛରେ ଛାଡ଼ି ଯାଇଥିଲେ 3ଟି ଅଧା ଗଢ଼ା ମୂର୍ତ୍ତି। ଆଉ ସେଇଥିପାଇଁ ଆଜି ବି ମହାପ୍ରଭୁଙ୍କର ସେହି ଅସମ୍ପୂର୍ଣ୍ଣ ରୂପ ଆମେ ଦେଖୁଛେ। ଏ ଯାଏଁ ତ ଆମେ ପୁରାଣ କଥା ଶୁଣିଲେ, କିନ୍ତୁ କିଛି ଆଧୁନିକ ଗବେଷକ ଏହି ବ୍ରହ୍ମ ପଦାର୍ଥକୁ ଗୋଟେ ଅଲଗା ନଜରରେ ଦେଖନ୍ତି, ବିଜ୍ଞାନର ନଜରରେ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯଦି ବ୍ରହ୍ମ ପଦାର୍ଥ ପ୍ରକୃତରେ ମାଂସ, ରକ୍ତରେ ତିଆରି ଗୋଟେ ହୃଦୟ ନୁହେଁ, ତାହେଲେ ଏହା ଆଉ କ'ଣ ହୋଇପାରେ? ଏଠାରେ ଦୁଇଟା କଥା ସାମ୍ନାକୁ ଆସୁଛି। ଗୋଟେ ପଟେ ଅଛି ଆମର ଆଧ୍ୟାତ୍ମିକ ବିଶ୍ୱାସ, ଯାହା କହୁଛି ଏହା ଭଗବାନ କୃଷ୍ଣଙ୍କର ଜୀବନ୍ତ ହୃଦୟ, ଆଉ ଅନ୍ୟପଟେ
କିଛି ଲୋକଙ୍କର ଗୋଟେ ଥିଓରି ଅଛି ଯେ ଏହା ଏକ ପ୍ରାଚୀନ ଅତ୍ୟାଧୁନିକ ଶକ୍ତି ଉପକରଣ, ମାନେ ଆଜିକାଲିର ଭାଷାରେ କହିଲେ ଏକ ପ୍ରକାର ଆର୍କ ରିଆକ୍ଟର ଭଳି କିଛି। ଆଉ ଏହି ଆର୍କ ରିଆକ୍ଟର ଥିଓରି ପଛରେ କିଛି ଯୁକ୍ତି ବି ଅଛି, ଯେମିତିକି ମୂର୍ତ୍ତିଗୁଡ଼ିକ କାଠରେ ତିଆରି, ଯାହା ବିଦ୍ୟୁତର କୁପାରିବାହୀ, ତେଣୁ ଏହା ଏକ ଶକ୍ତିଶାଳୀ ଜିନିଷକୁ ରଖିବା ପାଇଁ ଠିକ୍। ଆହୁରି ମଧ୍ୟ କୁହାଯାଏ ଯେ ସେହି ପଦାର୍ଥରୁ ଏକ ତରଳ ପଦାର୍ଥ ବାହାରେ ଯାହା କାଠକୁ ନଷ୍ଟ କରିଦିଏ, ସେଇଥିପାଇଁ ତ 12 ବର୍ଷରେ ମୂର୍ତ୍ତି ବଦଳାଇବାକୁ ପଡ଼େ। ଆଉ ଶୁଣାଯାଏ ଯେ ଯଦି ଏହା ଆଲୁଅ ସଂସ୍ପର୍ଶରେ ଆସେ ତେବେ ଏହା ଜୋରରେ ଘୂରିବାକୁ ଆଉ କମ୍ପନ କରିବାକୁ ଲାଗେ। ତେଣୁ ହୋଇପାରେ ଟ୍ରାନ୍ସଫର ବେଡ଼େ ଲାଇନ୍ କାଟିଦେବା ପଛରେ କାରଣ ହେଉଛି କୌଣସି ବଡ଼ ଶକ୍ତି ବିସ୍ଫୋରଣକୁ ରୋକିବା। ତେବେ ସତ କ'ଣ? ବ୍ରହ୍ମ ପଦାର୍ଥ ପ୍ରକୃତରେ ଭଗବାନଙ୍କର ଏକ ଦିବ୍ୟ ଅବଶେଷ ନା ଏକ ହଜିଯାଇଥିବା ପ୍ରାଚୀନ ଟେକ୍ନୋଲୋଜି? ଏହି ପ୍ରଶ୍ନ ଆଜି ବି ଇତିହାସର ସବୁଠୁ ବଡ଼ ରହସ୍ୟମାନଙ୍କ ମଧ୍ୟରୁ ଗୋଟିଏ ହୋଇ ରହିଛି। ଆଉ ଏହାର ଉତ୍ତର ହୁଏତ ଆମ ବିଶ୍ୱାସ ଆଉ ବିଜ୍ଞାନର ବହୁତ ଉପରେ।